ନମସ୍କାର ଦର୍ଶକ ବନ୍ଧୁ, ବିଘ୍ନେଶ୍ୱର ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପୂର୍ବରୁ ଓ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସମସ୍ତ ଭାରତର ରାଷ୍ଟ୍ରପତିଙ୍କୁ ଚିହ୍ନିବା ଓ ଜାଣିବା। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ପ୍ରଥମେ ଭାରତର ପ୍ରଥମ ରାଷ୍ଟ୍ରପତି ଜାଣିବା। ଫଟୋ ଦେଖିକି ନିଶ୍ଚୟ ଚିହ୍ନି ପାରୁଥିବ। ତ ବର୍ତ୍ତମାନ ଆମେ ଚିହ୍ନିଲେ, ବର୍ତ୍ତମାନ ଚାଲନ୍ତୁ ଜାଣିବା। ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 3-12-1884ରେ ଜନ୍ମଗ୍ରହଣ କରିଥିଲେ, 28-2-1963ରେ ମୃତ୍ୟୁବରଣ କରିଥିଲେ। ତାଙ୍କରି କାର୍ଯ୍ୟକାଳ ଥିଲା 26-1-1950ରୁ 12-5-1962। ତ ଜାଣିଲେ ଆମେ ପ୍ରଥମ ରାଷ୍ଟ୍ରପତିଙ୍କୁ। ଚାଲନ୍ତୁ, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କୁ ଜାଣିବା। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଫଟୋ ଦେଖି ନିଶ୍ଚୟ ଚିହ୍ନି ପାରୁଥିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ତାଙ୍କରି ବିଷୟରେ ଜାଣିନେବା। ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯାହାଙ୍କର ଜନ୍ମ 5-9-1888, ମୃତ୍ୟୁ 28-4-1975। 13-5-1962ରୁ 13-5-1967 ପର୍ଯ୍ୟନ୍ତ ତାଙ୍କରି କାର୍ଯ୍ୟକାଳ ଥିଲା। ତ ଜାଣିନେଲେ ଆମେ। ଚାଲନ୍ତୁ, ଭାରତର ତୃତୀୟ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଭାରତର ତୃତୀୟ ରାଷ୍ଟ୍ରପତିଙ୍କ ଫଟୋକୁ ଦେଖି ଚିହ୍ନିବା। ଆଚ୍ଛା, ଚାଲନ୍ତୁ ବର୍ତ୍ତମାନ ଜାଣିନେବା ତାଙ୍କରି ବିଷୟରେ। ସେ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଯାହାଙ୍କର ଜନ୍ମ 8-2-1897, ମୃତ୍ୟୁ 3-5-1969 ଥିଲା। କାର୍ଯ୍ୟକାଳ 13-5-1967ରୁ 3-5-1969 ରହିଥିଲା। ଚାଲନ୍ତୁ, ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ ଜାଣିବା। ଭାରତର ଚତୁର୍ଥ ରାଷ୍ଟ୍ରପତି ଫଟୋ ଦେଖି ଜାଣି ନିଶ୍ଚୟ ଚିହ୍ନି ପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଜାଣିନେବା ମଧ୍ୟ। ସେ ହେଉଛନ୍ତି ବରାହଗିରି ଭେଙ୍କଟଗିରି। 10-8-1894ରେ ଜନ୍ମଗ୍ରହଣ କରିଥିଲେ, 24-6-1980ରେ ମୃତ୍ୟୁବରଣ କରିଥିଲେ। କାର୍ଯ୍ୟକାଳ ଥିଲା 24-8-1969ରୁ 24-8-1974। ଚାଲନ୍ତୁ, ପରବର୍ତ୍ତୀ ଆଲୋଚନା, ଭାରତର ପଞ୍ଚମ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଫଟୋ ଦେଖି ନିଶ୍ଚୟ ଚିହ୍ନି ପାରୁଥିବେ। ସେ ହେଉଛନ୍ତି ଫକୀର ଉଦ୍ଦିନ ଅଲି ଅହମ୍ମଦ, ଯାହାଙ୍କର ଜନ୍ମ ଥିଲା 13-5-1905, ମୃତ୍ୟୁ 11-2-1977। କାର୍ଯ୍ୟକାଳ 24-8-1974ରୁ 11-2-1977। ଚାଲନ୍ତୁ, ପରବର୍ତ୍ତୀ ଆଲୋଚନା, ଭାରତର ଷଷ୍ଠ ରାଷ୍ଟ୍ରପତିଙ୍କ ନାମ ଜାଣିନେବା, ଦେଖିନେବା। ତା ପୂର୍ବରୁ ଫଟୋ ଦେଖିନେଲେ। ଚାଲନ୍ତୁ ବଢ଼ିବା ଆଗକୁ, ଜାଣିବା ତାଙ୍କରି ବିଷୟରେ। ସେ ହେଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି। ଜନ୍ମ 19-5-1913, ମୃତ୍ୟୁ 1-6-1996। କାର୍ଯ୍ୟକାଳ ଥିଲା 25-7-1977ରୁ 25-7-1982। ଚାଲନ୍ତୁ, ପରବର୍ତ୍ତୀ ସପ୍ତମ ରାଷ୍ଟ୍ରପତି ଜାଣିବା। ସପ୍ତମ ରାଷ୍ଟ୍ରପତି ଜାଣିବା ପୂର୍ବରୁ ଚିହ୍ନି ନେବା ଫଟୋ ଦେଖି। ଚାଲନ୍ତୁ, ବର୍ତ୍ତମାନ ଜାଣିନେବା ମଧ୍ୟ। ସେ ହେଉଛନ୍ତି ଜ୍ଞାନୀ ଜୈଲ ସିଂହ, ଯାହାଙ୍କର ଜନ୍ମ 5-5-1916, ମୃତ୍ୟୁ 25-12-1994। କାର୍ଯ୍ୟକାଳ ଥିଲା 25-7-1982ରୁ 25-7-1987। ଚାଲନ୍ତୁ, ପରବର୍ତ୍ତୀ ଆଲୋଚନା କରିବା। ଭାରତର ଅଷ୍ଟମ ରାଷ୍ଟ୍ରପତି ଜାଣିନେବା ପୂର୍ବରୁ ଚିହ୍ନି ନେବା। ଫଟୋ ଦେଖି ଆମେ ନିଶ୍ଚୟ ଚିହ୍ନି ପାରୁଥିବା। ଚାଲନ୍ତୁ ଆଲୋଚନା କରିବା। ସେ ହେଉଛନ୍ତି ଆର୍ ଭେଙ୍କଟ ରମଣ। ଜନ୍ମ 4-12-1910, ମୃତ୍ୟୁ 27-1-2009। କାର୍ଯ୍ୟକାଳ 25-7-1987ରୁ 25-7-1992। ଚାଲନ୍ତୁ ପରବର୍ତ୍ତୀ ଆଲୋଚନା। ଭାରତର ନବମ ରାଷ୍ଟ୍ରପତି, ଫଟୋ ଦେଖି ଚିହ୍ନି ପାରୁଥିବେ ନିଶ୍ଚୟ। ଚାଲନ୍ତୁ ବର୍ତ୍ତମାନ ଜାଣିବା। ସେ ହେଉଛନ୍ତି ଡକ୍ଟର ଶଙ୍କର ଦୟାଲ ଶର୍ମା। ଜନ୍ମ 19/8/1918, ମୃତ୍ୟୁ 26/12/1999, କାର୍ଯ୍ୟକାଳ 25/7/1992ରୁ 25/7/1997। ପରବର୍ତ୍ତୀ ରାଷ୍ଟ୍ରପତି ହେଉଛନ୍ତି ଦଶମ ରାଷ୍ଟ୍ରପତି। ଚାଲନ୍ତୁ ଚିହ୍ନି ନେବା। ଚିହ୍ନି ନେଲେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ସେ ହେଉଛନ୍ତି କେ ଆର୍ ନାରାୟଣ। ଜନ୍ମ 27/10/1920, ମୃତ୍ୟୁ 9/11/2005, କାର୍ଯ୍ୟକାଳ ଥିଲା 25/7/1997ରୁ 25/7/2002। ତ ଚାଲନ୍ତୁ ପରବର୍ତ୍ତୀ ରାଷ୍ଟ୍ରପତିଙ୍କ ବିଷୟରେ ଆଲୋଚନା କରିବା। ସେ ହେଉଛନ୍ତି ଏକାଦଶତମ ରାଷ୍ଟ୍ରପତି। କିଏ ଜାଣିନେବା। ଫଟୋ ଦେଖି ନିଶ୍ଚୟ ଚିହ୍ନି ପାରୁଥିବେ। ସେ ହେଉଛନ୍ତି ଏପିଜେ ଅବଦୁଲ କଲାମ, ଡକ୍ଟର ଏପିଜେ ଅବଦୁଲ କଲାମ। ଜନ୍ମ 15/10/1931, ମୃତ୍ୟୁ 27/7/2015, କାର୍ଯ୍ୟକାଳ ଥିଲା 25/7/2002ରୁ 25/7/2007। ଚାଲନ୍ତୁ ଜାଣିନେଲେ ଆମେ, ବର୍ତ୍ତମାନ ଯିବା ପରବର୍ତ୍ତୀ ରାଷ୍ଟ୍ରପତି। ଭାରତର ଦ୍ୱାଦଶ ରାଷ୍ଟ୍ରପତିଙ୍କୁ ଜାଣିବା। ସେ ହେଉଛନ୍ତି, ଫଟୋ ଦେଖି ନିଶ୍ଚୟ ଜାଣିପାରୁଥିବେ ଯେ କି ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଚାଲନ୍ତୁ ଦେଖିନେବା। ଫଟୋ ତ ଦେଖିନେଲେ, ଚିହ୍ନିନେଲେ, ଚାଲନ୍ତୁ ଜାଣିନେବା ତାଙ୍କରି ବିଷୟରେ। ସେ ହେଉଛନ୍ତି ପ୍ରତିଭା ସିଂହ ପାଟିଲ। ଜନ୍ମ 19/12/1934, କାର୍ଯ୍ୟକାଳ 25/7/2007ରୁ 25/7/2012। ଚାଲନ୍ତୁ ପରବର୍ତ୍ତୀ ପଢ଼ିବା। ଭାରତର ତ୍ରୟୋଦଶ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ପ୍ରଥମେ ଚିହ୍ନି ନେବା ଫଟୋ ଦେଖି। ଫଟୋ ଦେଖି ଆମେ ନିଶ୍ଚୟ ଜାଣିପାରୁଥିବା ଆଉ ନିଶ୍ଚୟ ଚିହ୍ନି ପାରିଲେ। ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ସେ ହେଉଛନ୍ତି ପ୍ରଣବ ମୁଖାର୍ଜୀ, ଯାହାଙ୍କର ଜନ୍ମ 11/12/1935, କାର୍ଯ୍ୟକାଳ ଥିଲା 25/7/2012ରୁ 25/7/2017। ତ ଚାଲନ୍ତୁ ଦେଖିନେବା। ପରବର୍ତ୍ତୀ ଭାରତର ଚତୁର୍ଦ୍ଦଶ ରାଷ୍ଟ୍ରପତି ଜାଣିନେବା ତାଙ୍କରି ବିଷୟରେ। ତା ପୂର୍ବରୁ ଫଟୋ ଦେଖି ଚିହ୍ନି ପାରିବା ନିଶ୍ଚୟ। ସେ ହେଉଛନ୍ତି ବର୍ତ୍ତମାନର ଅବସ୍ଥାପିତ ରାଷ୍ଟ୍ରପତି। ଦେଖିନେବା ତାଙ୍କରି ବିଷୟରେ। ସେ ହେଉଛନ୍ତି ରାମନାଥ କୋବିନ୍ଦ, ଯିଏ ଜନ୍ମଗ୍ରହଣ କରିଥିଲେ 1/10/1945, କାର୍ଯ୍ୟକାଳ 25/7/2017ରୁ ଚାଲୁ ରହିଛି କାର୍ଯ୍ୟକାଳ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।